ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଜୟଦେବ ବିହାର ଅନ୍ତର୍ଗତ ଇନ୍ଦ୍ରଧନୁ ମାର୍କେଟର। ଆଜି ସକାଳୁ ମାର୍କେଟର ସ୍ୱଚ୍ଛତା ପାଇଁ ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ଦୁଇଟି ଡ୍ରୋଜର ଏବଂ ତିନୋଟି ଡମ୍ଫର ନିୟୋଜିତ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମର ଅଧିକାରୀ ଆମକୁ ସୂଚନା ଦେଇଛନ୍ତି ଯେ ପୂର୍ବରୁ ମାର୍କେଟରେ ଅର୍ଦ୍ଧାଧିକ ଚଟାଣ ମାଟିର ଥିଲା ଓ କିଛି ବ୍ୟବସାୟୀ ବ୍ୟକ୍ତିଗତ ଭାବେ ତାଙ୍କର କଂକ୍ରିଟ ପିଣ୍ଡି ନିର୍ମାଣ କରିଥିଲେ, ଯାହାଫଳରେ ମାଟି ରହିଥିବା ସ୍ଥାନ ଗୁଡ଼ିକରେ ପଚାସଢ଼ା ପନିପରିବା ପଡ଼ି ରହୁଥିଲା ଓ ସେ ସ୍ଥାନମାନଙ୍କରେ ପାଣି ଜମି ସେଗୁଡ଼ିକ କାଦୁଅ ହୋଇ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିଲା। ତେଣୁ ଆଜି ଭୁବନେଶ୍ୱର ମହାନଗର ନିଗମ ପୁରା ମାର୍କେଟର ଚଟାଣକୁ କଂକ୍ରିଟ କରିବା ପାଇଁ ନିଷ୍ପତ୍ତି ନେଇଛି ଓ ଅଦ୍ୟାବଧି ବର୍ତ୍ତମାନ ମଧ୍ୟ ସେ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ଆପଣମାନେ ଦେଖିପାରୁଥିବେ, ଯେଉଁ ଡ୍ରୋଜର ଆଉ ଡମ୍ଫର ରହିଛି, ସେ ବର୍ତ୍ତମାନ ଚଟାଣକୁ ସମ୍ପୂର୍ଣ୍ଣ ଖୋଳି ପୁରା ଏକ ସମ୍ପୂର୍ଣ୍ଣ ଲେବୁଲରେ ଚଟାଣଟିକୁ ନିର୍ମାଣ କରିବାକୁ ଯାଉଛନ୍ତି, ଯାହାଫଳରେ ଆଗକୁ ଆସୁଛି ବର୍ଷା ଦିନ, ବର୍ଷା ଦିନରେ କୌଣସି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ ନାହିଁ ଏବଂ ମାର୍କେଟକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଏହା ହେଉଛି ଭୁବନେଶ୍ୱର ମହାନଗର ନିଗମର ଏକ ପ୍ରୟାସ ବୋଲି ଭୁବନେଶ୍ୱର ମହାନଗର ନିଗମର ଅଧିକାରୀମାନେ ସୂଚନା ଦେଇଛନ୍ତି। Audio Jungle. Audio Jungle. Audio Jungle. ଯେତେବେଳେ ଆମେ ଇନ୍ଦ୍ରଧନୁ ମାର୍କେଟର ଉନ୍ନତିକରଣ ବିଷୟରେ କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିଛି ବ୍ୟବସାୟୀ ଆମକୁ ସୂଚନା ଦେଇଥିଲେ ଯେ ମାର୍କେଟର ଯେଉଁ ଉନ୍ନତିକରଣ ବ୍ୟବସ୍ଥା ବା ମହାନଗର ନିଗମ, ଭୁବନେଶ୍ୱର ମହାନଗର ନିଗମ ଯେଉଁ ନିଷ୍ପତ୍ତି ନେଇଛି ଇନ୍ଦ୍ରଧନୁ ମାର୍କେଟର ସମ୍ପୂର୍ଣ୍ଣ ଚଟାଣକୁ କଂକ୍ରିଟ କରିବା ପାଇଁ, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତାହା ବହୁତ ଆଗରୁ ହେବାର ଥିଲା, ବହୁତ ଥର ମଧ୍ୟ ଅଭିଯୋଗ କରାଯାଇଛି। ଯେହେତୁ ଏବେ ହୋଇଛି, ନିଶ୍ଚିତ ଭାବରେ ଅତି ସୁନ୍ଦର ବ୍ୟବସ୍ଥା, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆଉ କିଛି ବ୍ୟବସାୟୀ ଏପରି ବିସ୍ମୟକର ତଥ୍ୟ ଦେଇଥିଲେ, ଯାହାକି ନିଶ୍ଚୟ ଭାବେ ଏକ ବିସ୍ମୟକର ମନେ କରାଯାଏ। ସେମାନେ କହିଥିଲେ, ଏ ଯେଉଁ ଉନ୍ନତିକରଣ ପ୍ରୋସେସ୍ ରହିଛି ଭୁବନେଶ୍ୱର ମହାନଗର ନିଗମର, ଏହା ଏକ ଆଖିଦୃଶିଆ ପଦକ୍ଷେପ ବା ଏଗୁଡ଼ିକ ଲୋକମାନଙ୍କ ଦୃଷ୍ଟିଗୋଚର ପାଇଁ ହିଁ କରାଯାଉଛି। ଏ ଯେଉଁ ବିକାଶ କେବଳ ଲୋକମାନଙ୍କୁ ଦେଖେଇବା ପାଇଁ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଥିଲେ। କାରଣ ବହୁତ ବାର ମଧ୍ୟ ଇନ୍ଦ୍ରଧନୁ ମାର୍କେଟର ସ୍ୱଚ୍ଛତାକୁ ନେଇ ଭୁବନେଶ୍ୱର ମହାନଗର ନିଗମରେ ଅଭିଯୋଗ କରାଯାଇଛି, କିନ୍ତୁ ପୂର୍ବରୁ କେବେ ଏକଥାକୁ ଶୁଣାଯାଇ ନାହିଁ। ହଠାତ୍ ଏପରି ଉନ୍ନତିକରଣକୁ ଲୋକ ଠିକ୍ ଭାବେ ଗ୍ରହଣ କରିପାରୁନାହାନ୍ତି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ୟୁଟ୍ୟୁବ୍। Audio.